ଭକ୍ତ ଆଉ ଭଗବାନଙ୍କର ଅତି ନିବିଡ଼ ସମ୍ପର୍କ। ଭଗବାନ ସବୁବେଳେ ଭକ୍ତମାନଙ୍କ ପାଇଁ ବିଭିନ୍ନ ଲୀଳା ରଚିଥାନ୍ତି ଏବଂ ଭକ୍ତମାନଙ୍କୁ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ରୂପରେ ଦର୍ଶନ ମଧ୍ୟ ଦେଇଥାନ୍ତି। ଆଜି ହେଉଛି ପବିତ୍ର ଦୋଳ ପୂର୍ଣ୍ଣିମା, ଯାହା ବର୍ଷକୁ ଥରେ ଆସିଥାଏ। ଏହି ଦିନଟିକୁ ଲୋକମାନେ ଅତି ବ୍ୟାକୁଳତା ସହିତ ଅପେକ୍ଷା କରିଥାନ୍ତି, ଯାହାକି ଭଗବାନ ଶ୍ରୀକୃଷ୍ଣ ମନ୍ଦିରରୁ ବାହାରି ଘରେ ଘରେ ବୁଲି ଦୋଳଭୋଗ ଖାଇଥାନ୍ତି। ଏହାକୁ ଦର୍ଶନ ନିମନ୍ତେ ଲୋକଙ୍କ ମନରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥାଏ। ଘରେ ଘରେ ଲୋକେ ପିଠାପଣା ସହ ବିଭିନ୍ନ ଭୋଗ ସାମଗ୍ରୀ, ଧୂପ ଦୀପ ଅର୍ପଣ କରି ପୂଜା ଅର୍ଚ୍ଚନା କରିଥାନ୍ତି ଓ ଅତି ସୁନ୍ଦର ଭାବେ ଭଗବାନ କୃଷ୍ଣ ଦ୍ୱାରଦ୍ୱାର ବୁଲି ଭୋଗ ଖାଇବା ସହ ଭକ୍ତମାନଙ୍କୁ ଆଶୀର୍ବାଦ କରିଥାନ୍ତି। ସେହିପରି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଆଜି ହେବ ସୁନାବେଶ। ରତ୍ନ ସିଂହାସନରେ ମହାପ୍ରଭୁ ସୁନାବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ସକାଳ ଧୂପ ଦୀପ ପରେ ମହାପ୍ରଭୁଙ୍କ ଠାରେ ପାଟ ବସ୍ତ୍ର ଓ ପ୍ରାୟ 32 ପ୍ରକାର ଅଳଙ୍କାର ଲାଗି ମହାପ୍ରଭୁଙ୍କ ସୁନାବେଶ କରାଯିବ। ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ସୁନାବେଶ ଦର୍ଶନ କରିବା ସୌଭାଗ୍ୟ ପାଇବେ। ଏଥିସହ ମହାପ୍ରଭୁ ମଧ୍ୟ ଫଗୁ ଅବିର ଖେଳିବେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସୁନାବେଶ ଓ ଅନ୍ୟ ଅନ୍ୟ ନୀତିକାନ୍ତି ସରିବା ପରେ ଆଜ୍ଞାମାଳ ପାଇଁ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ ଓ ରତ୍ନ ସିଂହାସନରେ ପୂଜା ପାଉଥିବା ଭୂଦେବୀ ଶ୍ରୀଦେବୀ ବିମାନରେ ବିଜେ କରି ଶ୍ରୀମନ୍ଦିର ବେଢ଼ାରେ 7 ପ୍ରଦକ୍ଷିଣ କରିବେ। ଭକ୍ତଙ୍କ ହରିବୋଲ ହୁଳୁହୁଳି ଧ୍ୱନି ଫଗୁ ଅବିର ଖେଳିବା ମଧ୍ୟରେ ବିମାନ ଦୋଳିକୁ ବିଜେ କରି ଦୋଳବିଧି ତଳେ ଆଉ ଉପରେ 7 ଲେଖାଏଁ ପ୍ରଦକ୍ଷିଣ କରିବା ପରେ ଦୋଳରେ ବସି ଝୁଲିବେ। ପରମ୍ପରା ଦୋଳବେଦୀମାନଙ୍କଠାରେ ଠାକୁରଙ୍କ ସାମ୍ନାରେ ପାଞ୍ଜି ପଡ଼ିବା ପରମ୍ପରା ମଧ୍ୟ ରହିଛି। ଭାରତ ଏବଂ ରାଜ୍ୟ ପାଇଁ ପାଞ୍ଜିମାନେ ଯେଉଁ ବିଚାର ରଖନ୍ତି ସେସବୁ ପାଠ କରାଯାଏ। ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।